ବେଷ୍ଟ ବୁକ୍ ଅନ୍ ସିନେମା ବର୍ଗରେ ଓଡ଼ିଆ ଲେଖକଙ୍କ ପୁସ୍ତକ ମନୋନୀତ ହୋଇଛି। ଲେଖକ ତଥା ସିନେ ସମୀକ୍ଷକ ସୂର୍ଯ୍ୟ ଦେଓଙ୍କ ପୁସ୍ତକକୁ ଜାତୀୟ ସମ୍ମାନ ଦିଆଯାଇଛି। କିଶୋର ଦେଶାଇଙ୍କ ଦି ଲଙ୍ଗେଷ୍ଟ କିସ୍ ଶ୍ରେଷ୍ଠ ସିନେମା ପୁସ୍ତକରେ ନାଁ ପାଇଛି। କୋଭିଡ୍ ପାଇଁ ବେଷ୍ଟ କ୍ରିଟିକ୍ସ ପୁରସ୍କାର ପାଇଁ କେହି ଚୟନ ହୋଇନାହାନ୍ତି। ଏନେଇ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଗଗନ ବିଶ୍ୱାଳ ଆମ ସହ ଯୋଡ଼ି ହୋଇଛନ୍ତି ଫୋନ୍ଲାଇନ୍ରେ। ଗଗନ, ସୂର୍ଯ୍ୟ ଦେଓଙ୍କ ପୁସ୍ତକକୁ ଜାତୀୟ ସମ୍ମାନ ମିଳିଛି, ସେଥିରେ ବହୁତ ଓଡ଼ିଆଙ୍କ ମଧ୍ୟ ନାଁ ଅଛି, କ'ଣ ପ୍ରତିକ୍ରିୟା ରଖିବେ? ଦେଖ, ନିଶ୍ଚିତ ଭାବେ 2019ରେ ଯଦି ତାଲିକା ଆପଣ ଦେଖିବେ, ଯୋଉ ଆଜି 68ତମ ନ୍ୟାସନାଲ ଫିଲ୍ମ ଆୱାର୍ଡ ପୁରସ୍କାର ଘୋଷଣା ହେଇଛି 2019କୁ ଯଦି ଆପଣ ଯିବେ, ତେଣୁ କିଛି ଲମ୍ବା ତାଲିକା ଥିଲା, ଅନେକ ଆକ୍ଟର ଆକ୍ଟ୍ରେସଙ୍କର ତାଲିକା ମଧ୍ୟ ଥିଲା, କିନ୍ତୁ 2020ରେ ଇଏ ତାଲିକା ବହୁତ ଛୋଟ ଅଛି ଏବଂ ଅନେକ ଗୁଡିଏ ନୂଆ ପୁରସ୍କାରକୁ ମଧ୍ୟ କେନ୍ଦ୍ର ସରକାର ଏଥିରେ ଯୋଡ଼ିଛନ୍ତି। ତେଣୁ କଥା ହଉଛି 2020ରେ ତାଲିକା କମିବାନି ବା ତାଲିକାରେ ଆକ୍ଟର ଆକ୍ଟ୍ରେସଙ୍କ ସଂଖ୍ୟା ବା ପିକ୍ଚରଙ୍କ ସଂଖ୍ୟା କମିଛି, ଏଥିପାଇଁ କାହିଁକି ନା କୌଣସି ହିନ୍ଦୀ ଫିଲ୍ମ ବା ରିଜିନାଲ ଫିଲ୍ମ ରିଲିଜ ହେଇନଥିଲା, କାହିଁକି ନା କୋଭିଡର ଭୟାବହତା ଥିଲା, ସେଥିପାଇଁ ଅନେକ ଚଳଚ୍ଚିତ୍ରକୁ ଆୱାର୍ଡ ମିଳିନାହିଁ ବା ଅନେକ ଯୋଉ କ୍ୟାଟେଗୋରୀରେ ଆୱାର୍ଡ ଦିଆଯାଏ ସେଥିରେ ମଧ୍ୟ ଜୁରି ମେମ୍ବର ମାନେ ଥିଲେ ସେମାନେ ମଧ୍ୟ ସେଥିରେ କାହାକୁ ଚୟନ କରିନାହାନ୍ତି। ମାତ୍ର କାଁ ଭାଁ ଫିଲ୍ମ ରିଲିଜ ହେଇଥିଲା, ଅନେକ ମଧ୍ୟ ଯଦି ଆପଣ କହିବେ ଓଟିଟି ପ୍ଲାଟଫର୍ମରେ ଫିଲ୍ମ ରିଲିଜ କରିଥିଲେ, ସେଥିପାଇଁ ତାଲିକା ବହୁତ ଛୋଟ ରହିଛି। ଏବଂ 2019ରେ ଆପଣ ଦେଖିବେ ଓଡ଼ିଶାର 3ଟି ଫିଚର ଫିଲ୍ମ ମଧ୍ୟ ତାଲିକାଭୁକ୍ତ ହେଇଥିଲା, କିନ୍ତୁ ଚଳିତ ବର୍ଷ କୌଣସି ଫିଚର ଫିଲ୍ମ ଓଡ଼ିଶାର ପାଇନାହିଁ। କେବଳ ଯେପରି ଆପଣ କହୁଥିଲେ ଯେ କାଲି ପାଇଁ କାଲିର ସିନେମା ଯୋଉ ପୋଷ୍ଟରଟି ରହିଛି ସୂର୍ଯ୍ୟଦେଓଙ୍କର, ଯିଏକି ତାର ଅଥର ରହିଛନ୍ତି ଏବଂ ପବ୍ଲିସର ଯଦି ଦେଖିବେ ଯୋଉ ପକ୍ଷୀଘର ପବ୍ଲିକେସନରେ ସେ ପୁସ୍ତକଟି ରିଲିଜ ହେଇଥିଲା, ତେଣୁ ନିଶ୍ଚିତ ଭାବେ ତାକୁ ବର୍ତ୍ତମାନ ସମ୍ମାନ ମିଳୁଛି। ଯାହା ହଉ, କୋଉଠି ନା କୋଉଠି ତାଲିକାରେ ଗୋଟେ କୋଉଠି ନା କୋଉଠି ଓଡ଼ିଶାର ଝଲକ ରହିଛି। ଆଜି ଯେତେବେଳେ ଡିକ୍ଲାର କରାହଉଥିଲା ଜୁରି ମେମ୍ବର ମାନେ 5ଟି ବର୍ଗରେ ଫିଚର ଫିଲ୍ମ, ଅଣ ଫିଚର ଫିଲ୍ମ ଏବଂ ଗୋଟିଏ ନୂଆ ଏଡ୍ କରାଯାଇଛି, ସେଥିରେ ଯଦି କହିବେ ଆୱାର୍ଡ ତାଲିକାରେ ମୋଷ୍ଟ ଫିଲ୍ମ ଫ୍ରେଣ୍ଡଲି ଷ୍ଟେଟ ହିସାବରେ 3ଟି ଷ୍ଟେଟକୁ ସମ୍ମାନ କରାଯାଇଛି। ପ୍ରଥମେ ହେଉଛି ମଧ୍ୟପ୍ରଦେଶ ରହିଛି, ରଜତ କମଲ ଏବଂ ତାଙ୍କୁ ସାର୍ଟିଫିକେଟ ମଧ୍ୟ ପ୍ରଦାନ କରାଯିବ, ଏବଂ ଦ୍ୱିତୀୟ ଷ୍ଟେଟ ଦୁଇଟି ରହିଛି ଉତ୍ତରାଖଣ୍ଡ ଏବଂ ଉତ୍ତରପ୍ରଦେଶ। ସେଭଳି ଭାବରେ ଯଦି ଆପଣ ଆୱାର୍ଡ ବେଷ୍ଟ ବୁକ୍ ସିନେମାକୁ ଯିବେ, ଲଙ୍ଗେଷ୍ଟ କିସ୍ ଯୋଉଟାକି କିଶୋର ଦେଶାଇଙ୍କର ପିକ୍ଚର ରହିଛି, ତେଣୁ ତାଙ୍କୁ ବେଷ୍ଟ ବୁକ୍ରେ ମଧ୍ୟ ସମ୍ମାନିତ କରାଯାଇଛି। ଏବଂ ଯଦି ନନ୍ ଫିକ୍ଚର ଫିଲ୍ମକୁ ଯିବେ, ନନ୍ ଫିକ୍ଚର ଫିଲ୍ମରେ ମଧ୍ୟ ଓଡ଼ିଶାର କୌଣସି ପିକ୍ଚରକୁ ସ୍ଥାନିତ କରାଯାଇ ନାହିଁ, କିନ୍ତୁ ଅନେକ ରାଜ୍ୟର ମରାଠୀ ହିନ୍ଦୀ ମଣିପୁରୀ ବିଭିନ୍ନ ରାଜ୍ୟର ପିକ୍ଚରକୁ ମଧ୍ୟ ସେଥିରେ ସାମିଲ କରାଯାଇଛି। ନିଶ୍ଚିତ ଭାବେ ଏ ତାଲିକା ଆହୁରି ଟିକେ ବଡ଼ ହେଇଥାନ୍ତା ବା ନିଶ୍ଚିତ ଭାବେ ଅନେକ ଆହୁରି ପ୍ରଡ୍ୟୁସର ବା ଆକ୍ଟର ଆକ୍ଟ୍ରେସ ପୁସ୍ତକ ସାମିଲ ହେଇପାରିଥାନ୍ତେ ଲିଷ୍ଟରେ, କିନ୍ତୁ ଯେହେତୁ କୋଭିଡର ଭୟାବହତା ଥିଲା ତେଣୁ ଲିଷ୍ଟ ବହୁତ ଛୋଟ ଅଛି, କିନ୍ତୁ ତା ଭିତରେ ଓଡ଼ିଆ ଯେହେତୁ ଜଣେ ସାମିଲ ହେଇଛନ୍ତି, ତାଙ୍କର ପୁସ୍ତକକୁ ଲିଷ୍ଟେଡ୍ ହେଇଛି, ନିଶ୍ଚିତ ଭାବେ ଗୋଟେ ଓଡ଼ିଶା ପାଇଁ ପ୍ରାଉଡ୍ ମୁଭମେଣ୍ଟ ବୋଲି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ, ଦିଲ୍ଲୀ ପ୍ରତିନିଧି ଗଗନ ବିଶ୍ୱାଳ ଆମ ସହ ଯୋଡ଼ି ହେଇଥିଲେ ଓ ଅଧିକ ସୂଚନା ଦେଉଥିଲେ।